Hello everyone, welcome to my YouTube channel, Cook with Dimple. ତ ଆଜି ଆମେ ବନେଇବା ପୁରା ହଷ୍ଟେଲ ଷ୍ଟାଇଲର ଚିକେନ୍ କରି, ଯାହା ମାତ୍ର ଅଧ ଘଣ୍ଟା ଭିତରେ ହିଁ ସରିଯିବ। ତାହେଲେ ଚାଲନ୍ତୁ, ଆଉ ଡେରି କରିବା କାହିଁକି? ଜଲ୍ଦି ଜଲ୍ଦି ଷ୍ଟାର୍ଟ କରିଦେବା ଆମର ଆଜିର ସ୍ପେଶାଲ୍ ରେସିପି, ହଷ୍ଟେଲ ଷ୍ଟାଇଲର ଚିକେନ୍ କରି। ଯଦି ଆପଣଙ୍କୁ ଖୁବ୍ କମ୍ ସମୟରେ ଚିକେନ୍ କରିବା ପାଇଁ ପଡ଼ୁଛି, ତାହେଲେ ଏମିତି ନିଶ୍ଚିତ ଥରେ ବନେଇକି କରନ୍ତୁ ଆଉ ଦେଖିବେ, ଜଲ୍ଦି ହେଇଯାଉଛି ଆଉ ବହୁତ ଟେଷ୍ଟି ବି ହେଉଛି। ଆଉ ଯଦି ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଜଲ୍ଦି ଜଲ୍ଦି କରିଦିଅନ୍ତୁ। ଏଇ ଚିକେନ୍ କରି ବନାଇବା ପାଇଁ ପ୍ରଥମେ ଆମକୁ ଚିକେନ୍ ଦରକାର। ଚିକେନ୍କୁ ଭଲ ଭାବରେ ଧୋଇକି ସଫା କରିକି ମୁଁ ରଖିଦେଲି। ତାପରେ ଏଠି ମୁଁ ମସଲା ପାଇଁ ନେଇଯାଇଛି ପିଆଜ, ରସୁଣ, ଅଦା। ତାକୁ ଛେଚିକି ମୁଁ ଚିକେନରେ ଦେଇଦେଲି। ମୁଁ ଏଠି ମସଲା ଛେଚିକି ନେଇଛି। ଆପଣ ଚାହିଁଲେ ପେଷ୍ଟ ଦେଇପାରିବେ, କିନ୍ତୁ ଏଠି ଛେଚିକି ନେଲେ ବହୁତ ଭଲ ଟେଷ୍ଟ ଆସେ। ତାପରେ ମୁଁ ଏଠି ଜିରା, ଧନିଆ ଗୁଣ୍ଡ ଅଳ୍ପ ଅଳ୍ପ ପକାଇଦେଲି। ଆଉ ତାପରେ ଏଠି ଲଙ୍କା ଗୁଣ୍ଡ ପକାଇକି ମୁଁ ତାକୁ ଭଲ ଭାବରେ ଗୋଳେଇ ଦେଲି। ଆଉ ମୁଁ ଆଜି ଏଠି କଟା ପିଆଜ ସହ ସବୁ ଏଥିରେ ଆଜି ଗୋଳେଇକି ମୁଁ କରିବି। ଆଉ ଏମିତି କିଛି ପ୍ୟାନ୍ରେ ପିଆଜ ଯେମିତି ଆଗରୁ ଆମେ ପକାଇକି କରୁଥିଲେ, ଆଜି ସେମିତି କିଛି ନାହିଁ। ସବୁ ମସଲା ଆଜି ଏକାଥରେ ହେଇକି ଗୋଳା ହେଇକି ଯାଇକି ପ୍ୟାନ୍ରେ ବସିବ। ତ ଏଠି ଚିକେନ୍ ସହିତ ସବୁ ମସଲା ଗୋଳେଇ ସାରିଲା ପରେ ମୁଁ ଏଠି କଟା ପିଆଜ ଦେଇଦେଲି। ବଡ଼ ପତଳା ପତଳା କାଟି ଦେଇଥିବେ ପିଆଜ। ଆଉ ହଳଦୀ ଗୁଣ୍ଡଟା ପକାଇବାକୁ ମନେ ନଥିଲା। ହଳଦୀ ଗୁଣ୍ଡଟା ଲାଷ୍ଟରେ ପକାଇକି ତାକୁ ମୁଁ ଗୋଳେଇ ଦେଇଛି। ଆପଣମାନେ ସେ ଫାଷ୍ଟରେ ପକାଇଦେବେ। ପକାଇ ଗୋଳେଇ ସାରିଲା ପରେ ମୁଁ ଏଠି ପ୍ୟାନ୍ରେ ସୋରିଷ ତେଲ ଦେଇଦେଲି। ଆଉ ତାପରେ ସବୁ ମସଲା ଗୋଳେଇକି ରଖିଥିବା ଚିକେନ୍ ସବୁକୁ ପକାଇ ଦେଇକି ତାକୁ ଆମେ ପୁରା କଷିବା। ଭଲ ଭାବରେ ତାକୁ କଷିବେ। ପ୍ରାୟ ସେ ହେଇଯିବ, 15-20 ମିନିଟ୍ ଭିତରେ ସେ ହେଇଯିବ। କମ୍ପ୍ଲିଟ୍ ପୁରା ହେଲା ବେଳକୁ ଅଧଘଣ୍ଟା ଲାଗିଯିବ, ଜଲ୍ଦି ସରିବ। ଆଉ ମନରେ ଡର ବି ଥିଲା, କେମିତି ଲାଗିବ ନାଇଁ। ଏଇଟା ମୁଁ ଏମିତି ଏମିତିଆ ମୁଁ ଫାର୍ଷ୍ଟ ଟାଇମ୍ କରିଥିଲି, ତ ମୁଁ ଭଲ ଲାଗିଲା। ତ ନେକ୍ସଟ ମୁଁ ଏମିତି ହିଁ ସବୁବେଳେ କରିବି। ତାପରେ ମୁଁ ଏଠି ଚିକେନ୍ ମସଲା ଆଉ ଲୁଣ ପକାଇକି ତାକୁ ମୁଁ ଭଲ ଭାବରେ କଷିଲି। କଷିଲା ପରେ ତାପରେ ଆପଣ ଆଗକୁ ଦେଖିବେ କ'ଣ ହେଉଛି। ଚିକେନ୍ରୁ ତ ପାଣି ବାହାରିବ। ପାଣି ଦେବା କିଛି ବି ଦରକାର ନାହିଁ। ସେ ଯେଉଁ ପାଣିଟା ବାହାରିବ, ସେ ସେଇଥିରେ ହିଁ କଷି ହେଇଯିବ। ତାକୁ ଏମିତି ଭଲ ଭାବରେ କଷିବେ। କିଛି କିଛି ସମୟ ପରେ ଏମିତି ତାକୁ ମଝିରେ ମଝିରେ ଏମିତି ଗୋଳେଇ ଦେଉଥିବେ। ଗୋଳେଇ ଦେଲେ ସେ ଭଲ ଭାବରେ କଷି ହେଇଯିବ। ଦେଖନ୍ତୁ, ସେ କେମିତି ଧୀରେ ଧୀରେ କଷି ହେଉଛି। ଯେତେବେଳେ ତା'ର ତେଲଟା ବାହାରିବ, ଜାଣିବେ ପୁରା ପରଫେକ୍ଟ ସେ କଷି ହେଇଯାଇଛି। ଦେଖନ୍ତୁ, ପାଣି ବହୁତ ବାହାରିଲାଣି। ସେଇ ପାଣିରେ ହିଁ କଷିଯିବ। ମୁଁ ଏକ୍ସଟ୍ରା ପାଣି କିଛି ବି ଦେଇନଥିଲି। ଆଉ ଏଠି ଦେଖନ୍ତୁ, ଚିକେନ୍ ଭଲ ଭାବରେ କଷି ହେଇଗଲାଣି। ଆଉ ମୁଁ ଏଥିରେ ଯେତିକି ପାଣି ଦରକାର, ମୁଁ ତାକୁ ଦେଇଦେଲି। ଆଉ 10-15 ମିନିଟ୍ ଫୁଟାଇଲା ପରେ ଆମର ରେଡ଼ି ହେଇଗଲା ହଷ୍ଟେଲ ଷ୍ଟାଇଲର ଚିକେନ୍ କରି। ଆପଣମାନେ ଯଦି ଏମିତି କେବେ ବି ବନେଇ ନାହାନ୍ତି, ଥରେ ନିଶ୍ଚିତ ଟ୍ରାଏ କରନ୍ତୁ ଆଉ ଖାଆନ୍ତୁ ଆଉ ସମସ୍ତଙ୍କୁ ଖୁଆନ୍ତୁ। ଆଉ କେମିତି ଲାଗିଲା, ମୋତେ ନିଶ୍ଚିତ ଜଣାନ୍ତୁ। ଯଦି ଭଲ ଲାଗେ, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଲାଇକ୍ କରିଦିଅନ୍ତୁ। ରହିଲି, ଧନ୍ୟବାଦ।